ଏବେ ଷ୍ଟାର୍ଟ ହେଲା ଗାଡ଼ି ସଫା। ଦେଖନ୍ତୁ, ଫାଷ୍ଟ ବର୍ତ୍ତମାନ ସେ ଭ୍ୟାକ୍ୟୁମ୍ କ୍ଲିନର୍ରେ ପୁରାପୁରି ତାକୁ ଡିଟେଲିଂରେ ପୁରା କ୍ଲିନ୍ କରୁଛନ୍ତି, ମାନେ ଜବରଦସ୍ତ। ଆକ୍ଚୁଆଲି ମୋର ମ୍ୟାଟ୍ ଯେଉଁ ପଡ଼ିଛି, ସେ ମ୍ୟାଟ୍ଟା ମୋର ବ୍ଲାଙ୍କେଟ୍ ଟାଇପ୍ର ତ, ସେଥିରେ ଡଷ୍ଟ ଥରେ ଲାଗିଗଲା ମାନେ ଭାରି ଭାରି ମୁସ୍କିଲ। ఇది ଭ୍ୟାକ୍ୟୁମ୍ କ୍ଲିନର୍ ପୁରା ଡିଟେଲିଂରେ ପୁରା ପୁରା କ୍ଲିନ୍ କରୁଛନ୍ତି, ଜବରଦସ୍ତ କ୍ଲିନ୍। ଏଇଟା ବ୍ୟାକ୍ ସାଇଡ଼୍ର ବୁଟ୍ ସ୍ପେସ୍ର। ଦେଖନ୍ତୁ, କେତେ ବାଲି ଫାଲି ପଡ଼ିଛି। ସେ ବାଲି ଗୁଡ଼ାକ ନର୍ମାଲି ଆପଣ ଝାଡ଼ିଲେ ଆସିବନି। ଯେହେତୁ ବ୍ଲାଙ୍କେଟ୍ ଟାଇପ୍ର ମ୍ୟାଟ୍ଟା ପଡ଼ିଛି, ସେଥିରେ ବିଲକୁଲ ବି ଆସୁନି। ଏଇଟା ବଢ଼ିଆ ସକ୍ସନ୍ କରୁଛି। ଏଇଥିରେ ବଢ଼ିଆ ଭାବରେ ଏଇଟା ପୁରା କ୍ଲିନ୍ ହେଉଛି। ଦେଖନ୍ତୁ, ପୁରା ଡିଟେଲିଂରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ଲିନ୍। ଦେଖନ୍ତୁ, ବାଲି ଦେଖନ୍ତୁ, ଦେଖାଯାଉଛି। ବର୍ତ୍ତମାନ ପୁରା ସବୁତକ କ୍ଲିନ୍ ଡିଟେଲରେ କରିବ, ପୁରା ପୁରା କ୍ଲିନ୍ ହେଇଯିବ। ବଢ଼ିଆ କ୍ଲିନ୍ ହେଉଛି, ଦେଖିଲେ? ପୁରା କ୍ଲିନ୍ କାମ ଏମାନଙ୍କର, ବଢ଼ିଆ। ଏଇଟା ବ୍ୟାକ୍ ସ୍ପେସ୍, ବ୍ୟାକ୍ ସାଇଡ଼୍ରେ ଯେଉଁ ଉପରେ ଆପଣଙ୍କର ସିଟ୍ ପାଖରେ ଯେଉଁ ରେଷ୍ଟଟା, ଏ ଛୋଟ ଛୋଟ ଧୂଳି ଗୁଣ୍ଡ ଗୁଡ଼ାକ ଯେଉଁ ପଡ଼ିଛି, ସେଗୁଡ଼ାକ ବାହାର କରିବା ଭାରି ମୁସ୍କିଲ। ଦେଖନ୍ତୁ, ସେଠି କେତେ ଡିଟେଲ୍ ହେଇକି କେତେ ବଢ଼ିଆ ଭାବରେ ବାହାରୁଛି। ଏଇଟା କେବଳ ଏଇ ଜାଗାରେ ହିଁ, କାର୍ ୱାଶ୍ ଜାଗାରେ ହିଁ ବାହାରି ପାରିବ। ଆମେ ଏରା ଘରେ ଏରା କରିପାରିବୁନି, ଏରା ହେଉନି। କିମ୍ବା ବଡ଼ ଭ୍ୟାକ୍ୟୁମ୍ କ୍ଲିନର୍ ଥିଲେ ହେଇପାରେ, ଯେଉଁଥିରେ ଅଧିକା। କଲର୍ ଛାଡ଼ିବନି ତ? କଲର୍ ଛାଡ଼ିଲେ ଆମେ ମାରିଥାନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ଜିନିଷ ସ୍ପ୍ରେ କରୁଛନ୍ତି ସେଇ ଯେଉଁ ଡଷ୍ଟ ଛାଡ଼ିବା ପାଇଁ। ମୁଁ ତାଙ୍କୁ ପଚାରିଲି, ଏତେ କଲର୍ ଫଲର୍ ଛାଡ଼ିବ? ନା, କଲର୍ ଛାଡ଼ିବନି। ସେ ଯେଉଁ ଡଷ୍ଟଟା ଲାଗିଛି, ରଷ୍ଟ ଯେଉଁ ଟାୟାର ଫାୟାର ସବୁ, ସେ ଛାଡ଼ିବା ପାଇଁ ସେଇଟା ସେ ସ୍ପ୍ରେ କଲେ। ତାପରେ ପ୍ରଥମେ ପ୍ରଥମେ ପୁରା ପୁରା ଫୁଲ୍ ପାଣି ମାରିକି ସ୍ପ୍ରେ ହେବ। ପାଣି ମାରି ସାରିଲା ପରେ ଫୋମ୍ ମାରିବେ। ଫୋମ୍ ମାରି ସାରିଲା ପୁଣି ଆଉ ଥରେ ୱାଶ୍ ହେବ। ତିନି ଚାରି ଥର ସ୍ପ୍ରେ ପୁରା ୱାଶ୍ ହେବ। ବଢ଼ିଆ କାମ କରୁଛନ୍ତି। ଏଇଟା କେଉଁଠି ଆପଣ କରିପାରିବେ? ଆପଣ ଯଦି ଇଣ୍ଟରେଷ୍ଟେଡ଼, ଆପଣଙ୍କୁ ମୁଁ ଆଡ୍ରେସଟା କହିଦେବି। ଏମାନେ କାମ ବହୁତ ବଢ଼ିଆ। କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହଁ। ମୁଁ ନିଜେ ଏଠି କାର୍ ୱାଶ୍ ଦୁଇ ତିନି ଥର କରିସାରିଲାଣି। ମୋତେ ଭଲ ଲାଗିଲା, ତେଣୁକରି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ କରିବା ପାଇଁ, ତାହେଲେ ମୁଁ ଆଗକୁ ଆପଣଙ୍କୁ କହିଦେବି ଏଇ ଜାଗାର ଆଡ୍ରେସଟା କେଉଁଠି, ଆପଣ ଯାଇ କରିପାରିବେ। ଆଉ ପ୍ରାଇସ୍ ବି ବହୁତ କମ୍। ବଢ଼ିଆ ପ୍ରାଇସ୍ରେ ବଢ଼ିଆ କାମ କରୁଛନ୍ତି। ଏବେ ଦେଖନ୍ତୁ, ତଳେ ସେ ଭିତରେ ପୁରା ସେ ଟାୟାର ଭିତରେ ଭର୍ତ୍ତି କରିକି ମାରୁଛନ୍ତି ପାଣିର ପ୍ରେସରଟା। ଆକ୍ଚୁଆଲି କାର୍ ୱାଶ୍ରେ ଯେଉଁମାନେ ୱାଶ୍ କରୁଛନ୍ତି ନା, ସେ ଭିତରଟା ଭଲସେ ଧୁଅନ୍ତୁନି। କିନ୍ତୁ ଏ ବଢ଼ିଆ ମାନେ ମାନେ ପୁରା କ୍ଲିନ୍ କରୁଛନ୍ତି। ଥରେ ନୁହଁ, ଦୁଇ ଥର, ତିନି ଥର କ୍ଲିନ୍ କରୁଛନ୍ତି ପୁରା ଭିତରେ, ପୁରା ପାଇପ୍ ଇଏ କରିକି। ଆପଣ ଭାବୁଥିବେ, ୟା ତ ଉପରେ ଲିଫ୍ଟିଂ ଗୋଟେ ସିଷ୍ଟମ୍ ନାହିଁ, ତଳଟା କେମିତି ୱାଶ୍ କରିବେ? ଆଗକୁ ଆପଣ ଦେଖିବେ, ତଳଟା ବି ମାନେ ଗୋଟେ ବଢ଼ିଆ ସିଷ୍ଟମ୍ କରିଛନ୍ତି। ସେଥିରେ ବି ତଳଟା ବି ବଢ଼ିଆ କ୍ଲିନ୍ ହେଇଯାଉଛି। ଦେଖନ୍ତୁ, ପୁରା ଏଇଟା ସବୁ ପୁରା ମାଟି ହେଇଥିଲା। ଏବେ ବର୍ତ୍ତମାନ ନର୍ମାଲ୍ ୱାଶ୍ ହେଉଛି। ୟା ପରେ ଫୋମ୍ ଲାଗିବ, ତାପରେ ସଫା ହେବ, ତାପରେ ପୁଣି ଆଉଥରେ ୱାଶ୍ ହେବ। ତିନି ଚାରି ଥର ସଫା ହେଉଛି। ଏର ମେନ୍ ପ୍ରୋବ୍ଲେମ୍ ଥାଏ, ସେ ଚକା ସାଇଡ଼୍ ଯେଉଁ ଜାଗାରେ, ସେଗୁଡ଼ା ଠିକ୍ ସଫା ହେଇପାରେନି। କିନ୍ତୁ ଏମାନେ ବଢ଼ିଆ ସଫା କରନ୍ତି। ଆଉ ସେକେଣ୍ଡ ଜିନିଷ, ଆପଣଙ୍କୁ କହିବାକୁ ବାରମ୍ବାର ପଡ଼ିବନି, ଏଇଠି ଟିକେ ଭଲ ସଫା କରନ୍ତୁ, ସେଇଠି ଟିକେ ଭଲ ସଫା କରନ୍ତୁ। ସେଗୁଡ଼ା କ୍ଲିଅର୍ କରୁଛନ୍ତି। ପୁରା ଡିଟେଲ୍ ତ ବଢ଼ିଆ ସେ ସ୍ପ୍ରେ ହେଉଛି। ତାପରେ ଆଉ କିଛି ଜାଗାରେ ଆପଣ ଦେଖିଥିବେ, ସେ ଯେଉଁ ସ୍ପ୍ରେ କରନ୍ତି, ସେଇ ନୋଜେଲଟାକୁ ପୁରାପୁରି ଷ୍ଟିଫ୍ କରିଦିଅନ୍ତି। ନା, ଏଇଟା ଷ୍ଟିଫ୍ କରୁନାହାନ୍ତି ଏମାନେ। ପରଫେକ୍ଟ ଯେଉଁ ଯେତିକି ରଖିବା କଥା, ଯେତିକି ପ୍ରେସର୍ ରହିବା, ସେତିକି ପ୍ରେସର୍ ରଖୁଛନ୍ତି। ଆଉ ଯେଉଁ କ୍ଲିନିଂଟା ହେଉଛି, ପ୍ରୋସେସଟା, କ୍ଲିନିଂ ପ୍ରୋସେସଟା ବଢ଼ିଆ କରୁଛନ୍ତି। ମୁଁ ତ ପର୍ସନାଲି ବହୁତ ସାଟିସ୍ଫାଏଡ଼। ପ୍ରଥମେ ଭାବୁଥିଲି ଥରେ ସଫା କରିଦେଲେ ମାସେ ଖଣ୍ଡେ ପଳେଇବ, କିନ୍ତୁ ମୁଁ ଥରେ ସଫା କଲା ପରେ 2 ମାସ 3 ମାସ ପାଖାପାଖି ହେଇଯାଉଛି ଥରେ ସଫା କଲା। ଯଦି ଆପଣ ବେଶୀ ରନିଂ ନାହିଁ, ମୋର ଅବଶ୍ୟ ବେଶୀ ରନିଂ ନାହିଁ, କିନ୍ତୁ ଆପଣଙ୍କର ଯଦି ବେଶୀ ରନିଂ ଅଛି ବି ଥରେ ସଫା କଲେ ମାସେ ପର୍ଯ୍ୟନ୍ତ ଆରାମସେ ପଳେଇବ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ସ୍ପ୍ରେଟା କରି ୱାଶ୍ କରିଛି ଯେଉଁ ଡୋର୍ର ସାଇଡ଼୍ଟା, ଏଇଟା ସମସ୍ତେ କରିପାରନ୍ତିନି। ମୁଁ ଅଲଗା ଜାଗାରେ ବି ୱାଶ୍ କରିଛି, କିନ୍ତୁ ଏଇଟା ସେ ପ୍ରପରଲି ଭଲସେ ୱାଶ୍ କରିପାରନ୍ତିନି। ପାଣିଗୁରା ପୁରା ଭିତରେ ବସିଯିବ, ତଳେ ଓଦା ହେଇଯିବ, ସିଟ୍ରେ ଓଦା ହେଇଯିବ। କିନ୍ତୁ ଇଏ ଏତେ ସୁନ୍ଦର ଭାବରେ ଏଟାକୁ ସ୍ପ୍ରେ କରି ଓଦା କରୁଛନ୍ତି, ପାଣି ଟିକେ ବି ଭିତରକୁ ଯାଉନି। ଏଇଟା ହେଉଛି ଆଗ ଟେକ୍ନିକ୍, ମାନେ ଗୋଟେ ଏକ୍ସପିରିଏନ୍ସ ଜାଗାରେ କାମ କରିବାର ଟେକ୍ନିକ୍। ଗୋଟେ ଗାଡ଼ି ପାଖାପାଖି ଆପଣଙ୍କର ଅଧଘଣ୍ଟାରୁ 45 ମିନିଟ୍ ଟାଇମ୍ ନେଉଛି ସଫା କରିବା ପାଇଁ, ଘଣ୍ଟାଟେ ବି ହେଇଯାଉଛି ନର୍ମାଲ୍। ମାନେ ଆପଣଙ୍କର ଯଦି ଅଳ୍ପ ଡଷ୍ଟ ଅଛି, ଯଦି ଆପଣଙ୍କର ହେଭି ଡଷ୍ଟ ଅଛି, ପୁରାପୁରି କାଦୁଅ ହେଇଛି, ବହୁତ ଡଷ୍ଟ ହେଇଛି, ତାହେଲେ ତ ଘଣ୍ଟେ ପରେ ଦେଢ଼ ଘଣ୍ଟା ବି ଲାଗିଯାଉଛି। କାଦୁଅ ହେଇଗଲେ କିମ୍ବା ବେଶୀ ମାଟି ହେଇଥିଲେ ଆପଣଙ୍କର ସେଟାକୁ ଦୁଇଥର, ତିନିଥର, ଚାରି ପାଞ୍ଚ ଥର ତାକୁ ସଫା କରୁଛନ୍ତି। ତ ପ୍ରାଇସ୍କୁ ଚାହିଁଲେ ୟାଙ୍କର ସଫା ଯେଉଁ କରୁଛନ୍ତି ଠିକ୍ ଅଛି, ବହୁତ ବଢ଼ିଆ ମାନେ ଅଛି, ସାଟିସ୍ଫାଏଡ଼୍। ସେପଟେ ଡୋର୍ ସଫା ହେଇଗଲା, ବର୍ତ୍ତମାନ ଏପଟେ ଡୋର୍ ସାଇଡ଼୍ ସଫା ଅଛି। ମେନ୍ ହେଉଛି ପ୍ରପର୍ ପାଣି ପ୍ରେସରରେ ୱାଶ୍ କରିବାଟା। ଆଚ୍ଛା, ଆଉ ଗୋଟେ ଜିନିଷ ବି, ଏଇ ଯେଉଁ ବନେଟ୍ଟା ଖୋଲିକି ଆପଣଙ୍କର ସଫା କରୁଛନ୍ତି ବନେଟ୍ଟା, ସେଇଟା ବି ସମସ୍ତେ ସଫା ଠିକ୍ସେ କରିପାରନ୍ତିନି। ବହୁତ ଲୋକ ମନା କରିଦିଅନ୍ତି ଆମେ କରିବୁନି ବୋଲି, କିନ୍ତୁ ଇଏ ବଢ଼ିଆ ଭାବରେ ସଫା କରୁଛନ୍ତି। ଇଏ ଥରେ ୱାଶ୍ କରିଥିଲେ, ମୋର ସେକେଣ୍ଡ ଟାଇମ୍ ଏଇଟାକୁ ମୁଁ ବନେଟ୍ଟା ଖୋଲିକି ସଫା କରୁଛି। ଇଏ ବଢ଼ିଆ ୱାଶ୍ କରୁଛନ୍ତି, କିଛି ପାଣି ଟିକେ ପଶିବାର ନାହିଁ, କିଛି ଅସୁବିଧା ନାହିଁ। ମାନେ ମୋତେ ମାନେ କ'ଣ କି ଏକ୍ସପିରିଏନ୍ସ ଲୋକ ନା, ମାନେ କାମ ଗୁଡ଼ାକ ବହୁତ ପରଫେକ୍ଟ। ଭଲ ଲୋକେସନ୍ ବି ୟାଙ୍କର କାର୍ ୱାଶ୍ ଏଇଟା। ଆପଣ ଆସିବେ, ଆସିକି ଥରେ ୱାଶ୍ କରିକି କରନ୍ତୁ, ମୁଁ ତ କହିବି ଆପଣ 100% ସାଟିସ୍ଫାଏଡ଼୍ ହେବେ। ଦେଖନ୍ତୁ, ବର୍ତ୍ତମାନ ନର୍ମାଲ୍ ୱାଶ୍ ସରିଲା, ବର୍ତ୍ତମାନ ଫୋମ୍ ୱାଶ୍ ସ୍ପ୍ରେ ଷ୍ଟାର୍ଟ ହେଲା। ପୁରା ଭଲସେ ପୁରା ଫୋମ୍ ପଡ଼ିବ। ଆଉ ଜଣେ ଜଣେ ଦେଖିବେ ଫୋମ୍ଟା ଭାରି କଞ୍ଜୁସ ହୁଅନ୍ତି, କିନ୍ତୁ କଞ୍ଜୁସ ନାହିଁ, ଫୋମ୍ଟାକୁ ପୁରା ପୁରା ପ୍ରପରଲି ପକାଉଛନ୍ତି, ପୁରା ବଢ଼ିଆ ଭାବେ ସ୍ପ୍ରେ ହେଉଛନ୍ତି। ବାସ୍, ଫୋମ୍ଟା ପକେଇ କିଛି ସମୟ ରଖିଦେଲେ। କିଛି ସମୟ ରଖିଦେଲା ପରେ ତାକୁ ବର୍ତ୍ତମାନ ସଫା କରାହେଲା। ଏଇ ଯେଉଁ ତଳ ସ୍ପ୍ରେ କଥା ତ ଆପଣ କହୁଥିଲି, ଦେଖନ୍ତୁ, ୟାର ଯେହେତୁ ଲିଫ୍ଟ ସିଷ୍ଟମ୍ ୟାଙ୍କର ନାହିଁ, କିନ୍ତୁ ଏଇଟା ବଢ଼ିଆ କରୁଛନ୍ତି। ସେ ତାଙ୍କର ପାଇପ୍ ଯେଉଁ ଅଛି ସେଇଟା ସେଟା କନେକ୍ସନ୍ କରୁଛନ୍ତି। ତା ତଳେ ପାଣିଟା ପୁରା ହେଭି, ପୁରା ପ୍ରେସରାଇଜ୍ଡ ହେଇକି ପାଣିଟା ବାହାରୁଛି। ତ ପାଣିଟା ପ୍ରେସରାଇଜ୍ ହେବା ପରେ ତଳଟା ବି ଆରାମସେ କ୍ଲିୟର୍ ହେଇଯାଉଛି, ପୁରା ଡଷ୍ଟ ଫଷ୍ଟ ଯାହା ସବୁ ସଫା ହେଇଯାଉଛି। ଭଲ ସଫା ହେଉଛି, ମୁଁ ତଳେ ଦେଖିଥିଲି ପୁରା ଇଏ କରିକି ଭଲ ସଫା ହେଉଛି। ମୋତେ ଲାଗିଲା ପ୍ରଥମେ କି ଠିକ୍ ସେ ସଫା ହେଇପାରିବନି ବୋଲି, କାହିଁକିନା ଯେହେତୁ ତାଙ୍କର ଲିଫ୍ଟ କରିବାକୁ ନେଇ କାର୍, ନର୍ମାଲି ଯେଉଁ କାର୍ ୱାଶ୍ ଯାଏ ସେ ସବୁ ଟିକେ ହାଇଟ୍ ରଖିଥାନ୍ତି, ତଳେ ପାଣି ସ୍ପ୍ରେ କରିଦିଅନ୍ତି। କିନ୍ତୁ ଯେହେତୁ ତାଙ୍କର ହାଇଟ୍ ସିଷ୍ଟମ୍ ନ କରିକି ଏଇଟା କରୁଛନ୍ତି, ଏଇଟା ବି ତାଙ୍କ ବଢ଼ିଆ ସଫା କରୁଛି। ପାଣି ଯେଉଁଟା ଯେଉଁ ସ୍ପ୍ରେ କରୁଛନ୍ତି ସେଇଟା କନେକ୍ସନ୍ ହେଇକି ଏଇ ହ୍ୱିଲ୍ ସହିତ ଏଥିରେ ଗୋଟେ ସେମାନଙ୍କର ପାଣିଟା ପୁରା ପ୍ରେସରାଇଜ୍ ହେଇକି ବାହାରୁଛି। ବହୁତ ବଢ଼ିଆ ୱାଶ୍ କରୁଛନ୍ତି ମାନେ। ଫୋମ୍ ପୁରା ପକେଇକି ସଫା ହେଇସାରିଲା ପରେ ପୁଣି ଆଉ ଥରେ ସଫା ହେଉଛି। ଗାଡ଼ି ପୁରା ସଫା ଚକାଚକ ହେଇଯିବ। ପୁରା ଅସନା ହେଇକି ମାଟି ହେଇକି ଥିଲା, ବର୍ତ୍ତମାନ ସଫା ହେଲା, ଚକାଚକ ହେଇଯିବ। ବାସ୍, ବର୍ତ୍ତମାନ ତଳଟା ୱାଶ୍ ହେଇଗଲା, ଉପରଟା ଫୋମ୍ ପକେଇକି ସବୁ ୱାଶ୍ କରିଦେଲେ ଭଲକି। ବର୍ତ୍ତମାନ ପୁରା ପାଣି ସ୍ପ୍ରେ ହେଉଛି। ଏଇଟା ଥାର୍ଡ଼ ବର୍ତ୍ତମାନ ୱାଶ୍। ଫାର୍ଷ୍ଟ ୱାଶ୍ ଆପଣଙ୍କର ନର୍ମାଲ୍ ୱାଶ୍ ହେଲା, ସେକେଣ୍ଡ ଆପଣ ଫୋମ୍ ୱାଶ୍ ହେଲା, ତାପରେ ତଳେ ଆପଣଙ୍କର ୱାଶ୍ କଲା ପରେ ଏଇଟା ଫୋର୍ଥ ଫାଇନାଲ୍ ୱାଶ୍। ଏଇଟା ପୁରା ପାଣି ପୁରା ଭଲସେ ସ୍ପ୍ରେ ହେଇକି ପୁରା କ୍ଲିଅର୍ ହେବ। ଆପଣ ଜାଣିବାକୁ ଚାହୁଁଛନ୍ତି ଏଇଟା କେଉଁ ଜାଗା ଭୁବନେଶ୍ୱରରେ, ତାହେଲେ ଆପଣ ଭିଡ଼ିଓ ରୁହନ୍ତୁ, ମୁଁ ଲାଷ୍ଟକୁ ଆପଣଙ୍କୁ ଆଡ୍ରେସଟା କହିଦେବି। ଯଦି ଆପଣଙ୍କୁ ଠିକ୍ ଲାଗିବ, ଆପଣମାନେ ଆସିବେ, ଏଇଠି ଥରେ ୱାଶ୍ କରିଦେବେ। ବଟ୍ ମୋତେ ଯଦି ପର୍ସନାଲି ପଚାରିବେ, ମୁଁ କହିବି ଏଇଟା ବହୁତ ଭଲ କରୁଛନ୍ତି। ମାନେ ଯେତିକି ପ୍ରାଇସ୍ରେ ଯେତିକି ସର୍ଭିସ୍ ଦେଉଛନ୍ତି, ଅଧଘଣ୍ଟା 45 ମିନିଟ୍ ଗାଡ଼ିଟାକୁ ସଫା କରୁଛନ୍ତି ଡିଟେଲିଂରେ। ଆଉ ମାନେ ସେଇଟା ଆପଣ ଭ୍ୟାକ୍ୟୁମ୍ କ୍ଲିନ୍ ହେଉ କିମ୍ବା ଫୋମ୍ ୱାଶ୍ ହେଉ କି ଯାହା ବି ହେଉ, ଆଉ ମୁଁ ପୁରା ଫୁଲି ସାଟିସ୍ଫାଏଡ଼୍। ଆପଣ ଆସନ୍ତୁ। ଏଇଟା ମୁଁ ଆଉ ଥରେ ବି ରିପିଟ୍ କରୁଛି, ଏଇଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହଁ। ମୁଁ ଗାଡ଼ି ଏଠି ଆଗରୁ ଦୁଇ ତିନି ଥର ସଫା କରିଛି, ତେଣୁ ମୋତେ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କୁ ସେୟାର କଲି। କାରଣ ଆମର ବହୁତ ସାଙ୍ଗମାନେ ମୋତେ ପଚାରନ୍ତି କି ଏଇ ଭଲ ଗାଡ଼ି କେଉଁଠି ୱାଶ୍ ହେଉଛି। ତେଣୁ ଆପଣ ତ ବିଭିନ୍ନ ଜାଗାରେ ସଫା କରୁଥିବେ, ତଥାପି ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗିବ, ଆପଣ ଆସିକି ସଫା କରିବେ। ଲୋକେସନ୍ ବଡ଼ ଭଲ ଲୋକେସନ୍ ବି ଅଛି। ଡିଟେଲ୍ ମୁଁ ଲୋକେସନ୍ଟା ଆପଣଙ୍କୁ ସେୟାର କରିଦେବି, କଣ୍ଟାକ୍ଟ ନମ୍ବର ବି ସେୟାର କରିଦେବି। ଆପଣ କଣ୍ଟାକ୍ଟ କରିକି ଆସିବେ ଗାଡ଼ି ୱାଶ୍ ପାଇଁ। ବାସ୍, ଫାଇନାଲି ସଫା ହେଇଗଲା। ସଫା ହେଇଗଲା ପରେ ତାକୁ ଆଉ ବର୍ତ୍ତମାନ ପୋଛାପୋଛି ଷ୍ଟାର୍ଟ ହେବ। ପୁରା ଡିଟେଲ୍ସ, ପୁରା କ୍ଲିଅରଲି ଭିତର ପୋଛିବେ, ବାହାର ପୋଛିବେ। ମାନେ ଏମିତି ଅଧା କାମ ନୁହଁ, ପୁରା ଭଲସେ ପୋଛୁଛନ୍ତି। ଆଉ ପୋଛି ଦେଲା ପରେ ଯଦି ଆପଣ କୁଆଡ଼େ ଯିବେ ଗାଡ଼ିଟା ଛାଡ଼ି ଦେଇକି, ଗାଡ଼ିଟା ବି ବାହାରେ ରଖୁନାହାନ୍ତି। ସବୁଠୁ ବଡ଼ ଜିନିଷ ହେଲା, ମୁଁ ଗୋଟେ କାମରେ ଗଲି ଗାଡ଼ିଟା ଥୋଇ ଦେଇକି ବାହାରକୁ, ତ ସେ ଗାଡ଼ିଟାକୁ ବାହାରେ ଥୋଉନାହାନ୍ତି। ଛାଇ ଅଛି ଜାଗା, କିନ୍ତୁ ଥୋଉନାହାନ୍ତି ଗାଡ଼ିଟାକୁ ସେମାନେ ଭିତରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜାଗାଟା। ଏ ଦେଖନ୍ତୁ, ସେ ଭିତରେ ପୁରା ଗାଡ଼ିଟାକୁ ନେଇକି ଭିତରେ ରଖିଦେବେ। ଆପଣ ଆସିଲେ ଆପଣ ଗାଡ଼ି ନେଇକି ଯିବେ। ତେଣୁ ଏଇଟା ଗୋଟେ ଜିନିଷ ହେଉଛି କ'ଣ, ଗୋଟେ ପର୍ସନାଲ୍ ଟଚ୍, ଗୋଟେ ପ୍ରପର୍ କେୟାରିଂ, ଭଲସେ ଡିଟେଲିଂ ସଫା କରିବା। ତ ତାକୁ ଗାଡ଼ି ଏଠି ଓନର୍ ନାହାନ୍ତି ବୋଲି ଗାଡ଼ିଟାକୁ ବାହାରେ ନ ରଖି ଭିତରେ ରଖିବା, ଏଇ ଛୋଟ ଛୋଟ ଜିନିଷରାକ ମ୍ୟାଟର୍ କରେ। ସେଥିପାଇଁ ଆମକୁ ବେଶୀ ଆଗ୍ରହ ଅଛି ଯେ ଗାଡ଼ିଟାକୁ ସେ ନିଜର ବୋଲି ଭାବିକି ଜିନିଷଟାକୁ କେୟାର କରୁଛନ୍ତି। ପୁରା ତାକୁ ଭଲସେ ପୋଛିବେ। ପୋଛିଲା ପରେ ତାକୁ ନେଇକି ଭିତରେ, ମୁଁ ଭାବିଥିଲି ତ ବାହାର ଛାଇରେ ରଖିଦେଇଥିବେ। ମୁଁ ଯାଇଥିଲି ଗୋଟେ କାମରେ, ଆସିଲା ବେଳକୁ ଗାଡ଼ିଟାକୁ ବାହାରେ ରଖିଥିବେ, କିନ୍ତୁ ଗାଡ଼ିଟାକୁ ନେଇକି ଭିତରେ ପୁରା ତାଙ୍କର ସୋରୁମ୍ ଭିତରେ ତାଙ୍କର ଯେଉଁ କରିଛନ୍ତି, ଭିତରେ ରଖିଦେଇଛନ୍ତି। ଏଇଟା ସବୁଠୁ ଭଲ ଜିନିଷ। ଆପଣ ଯେତେ କଷ୍ଟମରକୁ ପର୍ସନାଲ୍ କେୟାର ଦେଇପାରିବେ, ଯେତେ ଭଲ ଟ୍ରିଟମେଣ୍ଟ ମାନେ ଆପଣ ଦେଇପାରିବେ, ସର୍ଭିସ୍ ଦେଇପାରିବେ, ଲୋକ ସେତେ ଇଣ୍ଟରେଷ୍ଟେଡ଼ ହେବେ ଆସିକି ଆପଣଙ୍କ ପାଖରେ କାମ କରିବା ପାଇଁ। ଆଉ ଏଇ ଜିନିଷଟା ହିଁ ମୋତେ ବେଶୀ ଆଟ୍ରାକ୍ଟ କରୁଛି ତାଙ୍କ ପାଖରେ ଆସିକି ଧୋଇବାକୁ। ମୁଁ ଆଗରୁ ବି କାର୍ ଅଲଗା ଜାଗା ଧୋଇଛି, କିନ୍ତୁ ସେମାନେ ରୋଡ଼ ସାଇଡ଼୍ରେ କରିଦେବେ, ରୋଡ଼ ସାଇଡ଼୍ ଥିବ। ଏ ଦେଖନ୍ତୁ, ଏଇ ଜାଗାଟା କହୁଥିଲି, ଏ ଜାଗାଟା ନାଁ ହେଉଛି କାର୍ ଗ୍ଲୋଜ୍। ଏଇଟା ଆପଣ ଲୋକେସନ୍ ହେଉଛି ଏକାମ୍ର ପାର୍କ। ଆପଣଙ୍କର ସିଆର୍ପି ଜୟଦେବ ବିହାର ରୋଡ଼ରେ ସାଇ ମନ୍ଦିର ପରେ ଏକାମ୍ର ପାର୍କ ଅଛି। ଏକାମ୍ର ପାର୍କ ସାଇଡ଼୍ରେ ତାଙ୍କ ଡିଟେଲ୍ସ ସେଇଠି ଅଛି, ଫୋନ୍ ନମ୍ବର ବି ଅଛି। ଆପଣ ଏଇ ଫୋନ୍ ବୁକ୍ କରିପାରିବେ। କାର୍ ଗ୍ଲୋଜ୍ ଏମାନଙ୍କର